ନମସ୍କାର, ପୂଜା ପଦ୍ଧତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶୁକ୍ରବାର କରନ୍ତୁ ଏହି ଉପାୟ, ଧନ ବର୍ଷା ସହ ଆର୍ଥିକ ସମସ୍ୟା ଦୂର କରିବେ ମା ଲକ୍ଷ୍ମୀ। ଆସନ୍ତୁ ଆମେ ଆରମ୍ଭ କରିବା। ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଘରେ ଧନ ସମ୍ପତ୍ତି ବୃଦ୍ଧି ହୁଏ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ସମର୍ପିତ କରାଯାଇଛି। ବିଶ୍ୱାସ ରହିଛି କି ଶୁକ୍ରବାର ଶ୍ରଦ୍ଧା ଏବଂ ଶୁଦ୍ଧ ମନରେ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରେ ସୁଖ ଶାନ୍ତି ଓ ଧନର ଅଭାବ ରହିନଥାଏ। ଏହା ବ୍ୟତୀତ ଘରର ମହିଳାମାନଙ୍କୁ ମଧ୍ୟ ଲକ୍ଷ୍ମୀଙ୍କର ଉପାଧି ଦିଆଯାଇଥାଏ। ଯେଉଁ ଘରେ ମହିଳାମାନଙ୍କୁ ସମ୍ମାନ କରାଯାଏ, ସେଠାରେ ସ୍ୱୟଂ ମା ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ସଧବା ମହିଳାମାନେ ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା କିଛି କେତୋଟି ଟିପ୍ସ। ଶୁକ୍ରବାର କଳା ପିମ୍ପୁଡ଼ିଙ୍କୁ ଚିନି ଖାଇବାକୁ ଦେବା ଦ୍ୱାରା ଧନ ସମ୍ବନ୍ଧୀୟ ବାଧା ଦୂର ହୋଇଥାଏ, ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥାଏ। ଆସନ୍ତୁ ଦ୍ୱିତୀୟ ଉପାୟଟି କରିବା। ଘରେ ସୁଖ ଶାନ୍ତି ଏବଂ ସମ୍ପନ୍ନତା ବଳବତ୍ତର ରଖିବା ପାଇଁ କଦାପି ଅନ୍ନର ଅପମାନ କରନ୍ତୁ ନାହିଁ। ପରବର୍ତ୍ତୀ ଟିପ୍ସ, ଶୁକ୍ରବାର ଗରିବମାନଙ୍କୁ ଅନ୍ନଦାନ କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଆସନ୍ତୁ ଜାଣିବା ଚତୁର୍ଥ ଟିପ୍ସ। ଶୁକ୍ରବାର ଘର ସଫାସୁତୁରା କରି ଗଙ୍ଗା ଜଳରେ ସିଞ୍ଚନ କରନ୍ତୁ। ସନ୍ଧ୍ୟାରେ ଘର ବାହାରେ ଘିଅ ଦୀପ ଜାଳନ୍ତୁ। ଏପରି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ, ସକାରାତ୍ମକ ଶକ୍ତି ପ୍ରବେଶ କରିବ। 5 ନମ୍ବର ଟିପ୍ସଟି ହେଉଛି, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ଲାଲ ବିନ୍ଦି, ଚୁନରି, ଚୁଡ଼ି ଅର୍ପଣ କରିବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ବୃଦ୍ଧି ହେବା ସହ ପତି ଦୀର୍ଘାୟୁ ହୋଇଥାନ୍ତି। ଆମେ ଆସନ୍ତୁ ଜାଣିବା 6 ନମ୍ବର ଉପାୟ। ଷଷ୍ଠ ଟିପ୍ସଟି ହେଉଛି, ଶୁକ୍ରବାର ଦିନ ମନି ପ୍ଲାଣ୍ଟ ମୂଳରେ କଞ୍ଚା କ୍ଷୀର ସହିତ ପାଣି ମିଶାଇ ଦିଅନ୍ତୁ। ଏହି ଦିନ ମନି ପ୍ଲାଣ୍ଟରେ ଏକ ଲାଲ ରଙ୍ଗର ସୂତା ବାନ୍ଧନ୍ତୁ। ଏହି କାରଣରୁ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ ଓ ଦ୍ରୁତ ଗତିରେ ଅର୍ଥ ଆଗମନ ହୋଇଥାଏ। ଚାଲନ୍ତୁ ଜାଣିବା ସପ୍ତମ ଉପାୟ। ଏହି ପ୍ରତିକାର କରିବା ପୂର୍ବରୁ ଶୁକ୍ରବାର ସକାଳେ ଗାଧୋଇବା ପରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏହାପରେ ଏକ ଘିଅ ଦୀପ ଜାଳନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଦରେ ଏକ ଲାଲ ରଙ୍ଗର ସୂତା ପ୍ରଦାନ କରନ୍ତୁ। ଏହି ସୂତାରେ ସିନ୍ଦୁର ଲଗାନ୍ତୁ। ଏହାପରେ ଏହି ସୂତାକୁ ମନି ପ୍ଲାଣ୍ଟ ଉପରେ, ମନି ପ୍ଲାଣ୍ଟର ଉପର ଅଂଶରେ ବାନ୍ଧନ୍ତୁ। ଚାଲନ୍ତୁ ଜାଣିବା ଅଷ୍ଟମ ଉପାୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶ୍ରୀଯନ୍ତ୍ର, ଅଷ୍ଟଗନ୍ଧ ଓ ଅଷ୍ଟଲକ୍ଷ୍ମୀଙ୍କୁ ତିଳକ ଲଗାନ୍ତୁ। ବିଶ୍ୱାସ ରହିଛି ଯେ ଏହି ଉପାୟ କରିବା ଦ୍ୱାରା ଜୀବନ ସୁଖମୟ ହେବା ସହ ଲାଗି ରହିଥିବା ସମସ୍ୟା ଦୂର ହୋଇଥାଏ। ଆପଣମାନଙ୍କୁ କେତୋଟି ଶୁକ୍ରବାର ସମ୍ବନ୍ଧୀୟ ଟିପ୍ସ ଆପଣମାନଙ୍କୁ ଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।